ଓଡ଼ିଶାରେ ପଶ୍ଚିମ ଓଡ଼ିଶା ତାତି ପଶ୍ଚିମ ଓଡ଼ିଶାର ବିକାଶକୁ ନେଇ ରାଜଧାନୀରେ ଗର୍ଜିଲା ବିଜେପି। ରାଜ୍ୟପାଳଙ୍କୁ ଭେଟିଲା ବିଜେପିର 17 ଜଣିଆ ପ୍ରତିନିଧି ଦଳ। ରାଜଧାନୀରେ ବିଜେପିର ହଲ୍ଲା ବୋଲ। ପଶ୍ଚିମ ଓଡ଼ିଶାକୁ ରାଜ୍ୟ ସରକାର ଅଣଦେଖା କରୁଥିବା ଅଭିଯୋଗରେ ରାଜଭବନ ଆଗରେ ଜନ ଆନ୍ଦୋଳନ କରିଛି ବିଜେପି। ପଶ୍ଚିମ ଓଡ଼ିଶାର ବହୁ ବିଧାୟକ, ଜିଲ୍ଲା ସଭାପତି ଓ ଅନ୍ୟ ତୁଙ୍ଗ ନେତାମାନେ ଆଜି ରାଜଭବନ ଆଗରେ ଧାରଣା ଦେବା ସହ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ବିଜେପିର ଦାବି ହେଲା ଓଡ଼ିଶା ବିକାଶ ପରିଷଦର ମୁଖ୍ୟ କାର୍ଯ୍ୟାଳୟକୁ ପଶ୍ଚିମ ଓଡ଼ିଶାର ଯେକୌଣସି ସ୍ଥାନକୁ ସ୍ଥାନାନ୍ତର କରିବା। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିକୁ ବଢ଼ାଇ ବାର୍ଷିକ 1000 କୋଟି କରିବା, ସରକାରଙ୍କ ନିୟନ୍ତ୍ରଣରେ ନ ରହି ସ୍ୱୟଂଶାସିତ ବିକାଶ ପରିଷଦ କରିବା ଓ ପଶ୍ଚିମ ଓଡ଼ିଶାର ବିଧାୟକ ସାଂସଦଙ୍କ ସହ ଅଭିଜ୍ଞ ଲୋକଙ୍କ ପରିଷଦର ସ୍ଥାନ ଦିଆଯାଇ ପୂର୍ଣ୍ଣାଙ୍ଗ ପରିଷଦ ଗଠନ କରିବା। ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ମହାମହିମ ରାଜ୍ୟପାଳଙ୍କର ରାଜଭବନ ସାମ୍ନାରେ ଗଣଧାରଣା ଦେଲା ପରେ ପଶ୍ଚିମ ଓଡ଼ିଶାର ବିକାଶ ପରିଷଦ ପ୍ରସଙ୍ଗକୁ ନେଇକରି ମହାମହିମ ରାଜ୍ୟପାଳଙ୍କୁ ଭେଟିଲୁ ଏବଂ ଗୋଟେ ଦାବିପତ୍ର ଦେଲୁ ଏବଂ 4 ବିଷୟବସ୍ତୁ ଉଲ୍ଲେଖ କରିଛୁ। ମହାମହିମ ରାଜ୍ୟପାଳ କହିଲେ ତାକୁ ସେ ଠିକ୍ ଏପ୍ରୋପ୍ରିଏଟ୍ ଜାଗାକୁ ସେଟାକୁ ପଠାଇବେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ନିଷ୍ପତ୍ତି ହେବ ଏବଂ ଫାଇଲ୍ ଓଡ଼ିଶା ସରକାର ପାଖକୁ ଯିବ। ଓଡ଼ିଶା ସରକାର ଦସ୍ତଖତ ରୂପେ ସେ ପଇସା ଖର୍ଚ୍ଚ ହେବ ନାହିଁ। ଏଭଳି ଯେଉଁ ନିୟନ୍ତ୍ରଣ କରୁଛନ୍ତି, ନିୟନ୍ତ୍ରଣକୁ ବାହାର କରନ୍ତୁ, ସ୍ୱୟଂଶାସିତ କରନ୍ତୁ। 2000ରେ ଯେଉଁ ଆକ୍ଟ ହେଲା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲଥିଲା ଯେ ଆଞ୍ଚଳିକ ବୈଷମ୍ୟ ଦୂର କରିବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖାଗଲା ଯେ ପଶ୍ଚିମ ଓଡ଼ିଶାର ଯେଉଁ ବିକାଶ ପରିଷଦର ମୁଖ୍ୟ କାର୍ଯ୍ୟାଳୟ ଆଜି ପଶ୍ଚିମ ଓଡ଼ିଶାକୁ ସ୍ଥାନାନ୍ତରିତ ହେଲା ନାହିଁ। ସବୁଥିରୁ ବଡ଼ ଜିନିଷ ହେଲା ଯେ ପଶ୍ଚିମ ଓଡ଼ିଶାର ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଣଦେଖା କରାଯାଉଛି। ପଶ୍ଚିମ ଓଡ଼ିଶାର 10 ଜିଲ୍ଲା ଓ 8 ମଲ୍ଲିକ ଉପଖଣ୍ଡକୁ ନେଇ ଗଠନ ହୋଇଥିଲା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ରାଜ୍ୟର 89 ବ୍ଲକ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧୀନରେ ରହିଛି, ଯେଉଁଥିରେ 38% ଅର୍ଥାତ 34 ବ୍ଲକ ଅତି ପଛୁଆ ହୋଇଥିବା ବେଳେ 25 ବ୍ଲକ ଅର୍ଥାତ 28% ବ୍ଲକ ପଛୁଆ ବର୍ଗର। 2013 ଏହି ପଛୁଆ ଓ ଅତି ପଛୁଆ ବ୍ଲକର ଉନ୍ନତି ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର, ହେଲେ ଏବେ ବି ଅଧିକାଂଶ ଅଞ୍ଚଳରେ ବିକାଶ ପହଞ୍ଚିପାରିନି। ସିଏଜି ରିପୋର୍ଟ ମୁତାବକ 2015-2018 ମଧ୍ୟରେ ସମୁଦାୟ 409.72 କୋଟି ମଧ୍ୟରୁ 45% ବା 183.41 କୋଟି ବିକାଶଭିମୁଖୀ ବ୍ଲକ ପାଇଁ ମଞ୍ଜୁର ହୋଇଥିଲା। ଆଶ୍ଚର୍ଯ୍ୟର କଥା ହେଲା 31% ବା 128.78 କୋଟି ଅତି ପଛୁଆ ବ୍ଲକ ପାଇଁ ଏବଂ 97.52 କୋଟି ବା 24% ପଛୁଆ ବ୍ଲକ ପାଇଁ ମଞ୍ଜୁର ହୋଇଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କ ଫୋକସର ପଶ୍ଚିମ ଓଡ଼ିଶା ସବୁବେଳେ ରହିଛି ବୋଲି ପ୍ରତିକ୍ରିୟା ରଖିଛି ବିଜେଡି। ପଶ୍ଚିମ ଓଡ଼ିଶାରେ ଆପଣମାନେ ଦେଖୁଥିବେ, କଳାହାଣ୍ଡି କଥା କାଲି ପରଦିନ କଥା ଦେଖନ୍ତୁ, କଳାହାଣ୍ଡିରେ ଏତେ ହଜାର ହଜାର କୋଟି ଟଙ୍କା କିପରି ଭାବରେ କଳାହାଣ୍ଡି ଆହୁରି ବିକାଶ କରିବ। ସମ୍ବଲପୁରରେ ବିଗତ ଦିନରେ ଦେଖିଛନ୍ତି ଆପଣ, ବିଗତ 5 ବର୍ଷ ଭିତରେ ହଜାର ହଜାର କୋଟି ଟଙ୍କାର କାମ ହେଲା। ବରଗଡ଼ ଜିଲ୍ଲାରେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପଠୁ ଆରମ୍ଭ କରି ପାନୀୟ ବସୁଧା କାର୍ଯ୍ୟକ୍ରମ, ଯାହାକି ମାତ୍ର ପାଣି ପାଇଁ 1100 କୋଟି ଟଙ୍କା ଦେଇଛନ୍ତି, ଗଙ୍ଗାଧର ମେହେର ଜଳ ପ୍ରକଳ୍ପ ପାଇଁ ଦେଇଛନ୍ତି, ଉଠା ଜଳସେଚନରୁ ଆରମ୍ଭ କରି ବିଦ୍ୟୁତ ଗ୍ରିଡ଼ରୁ ଆରମ୍ଭ କରି ପାୱାର ଷ୍ଟେସନରୁ ଆରମ୍ଭ କରି ପ୍ରତ୍ୟେକ ଜିଲ୍ଲାରେ ଆଜି ପଶ୍ଚିମ ଓଡ଼ିଶାରେ କାମ ଚାଲିଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ପଶ୍ଚିମ ଓଡ଼ିଶାର 2 ସାଂସଦ, 11 ବିଧାୟକ ଓ 10 ବିଶେଷଜ୍ଞ ରହିବା କଥା, କିନ୍ତୁ ଏବେ କେବଳ ଅଧ୍ୟକ୍ଷ ଓ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନେଇ ପରିଷଦ ଚାଲିଛି। ଏଭଳି ସ୍ଥିତିରେ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଗଠିତ ହୋଇଥିବା ପରିଷଦକୁ ସରକାର ଥଇଥାନ କେନ୍ଦ୍ର କରିଥିବା ଅଭିଯୋଗ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ଓ ଦୀପଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।